ମୁଁ ଜୟଶ୍ରୀ ନାୟକ ଯୁବ ହିନ୍ଦୁ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦିକା। ସମସ୍ତ ଜନସାଧାରଣ ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ପ୍ରଣାମ। ଜୟ ଶ୍ରୀରାମ। ଯେକୌଣସି ପରିସ୍ଥିତିରେ ଧର୍ମକୁ ତ୍ୟାଗ କରନ୍ତୁ ନାହିଁ। ଭାବନା ଓ ସମ୍ପର୍କର ଊର୍ଦ୍ଧ୍ୱରେ ହେଉଛି ଆମ ଧର୍ମ। ସାମାନ୍ୟ ସଫଳତା ଆଶାରେ ମାନ ସମ୍ମାନକୁ ତ୍ୟାଗ କରନ୍ତୁ ନାହିଁ। ସଫଳତା ପାଇଁ ବିପରୀତ ପଥ ଅବଲମ୍ବନ କରନ୍ତୁ ନାହିଁ। ଯେଉଁମାନେ ସଫଳତାର ଆଶାରେ ବିପରୀତ ପଥ ଅବଲମ୍ବନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ଜୀବନରେ ଅସନ୍ତୋଷ ଭରି ରହିବ ଓ ଅସନ୍ତୋଷର ସହ ଜୀବନ ବିତେଇବେ। ତେଣୁ ସମସ୍ତଙ୍କ ଅନୁରୋଧ, ଧର୍ମର ମାର୍ଗ ଆପଣାନ୍ତୁ, ଈଶ୍ୱରଙ୍କ ମାର୍ଗ ଆପଣାନ୍ତୁ। ଏହି ଈଶ୍ୱରଙ୍କ ମାର୍ଗରେ ନିଜକୁ ପଥିକଟିଏ ସଜାନ୍ତୁ ଓ ଈଶ୍ୱରଙ୍କ ମାର୍ଗରେ ଆଗକୁ ବଢନ୍ତୁ। ଜୟ ଶ୍ରୀରାମ, ଜୟ ହିନ୍ଦୁ ମହାସଂଘ। ମୁଁ ଜୟଶ୍ରୀ ନାୟକ ଯୁବ ହିନ୍ଦୁ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦିକା। ସମସ୍ତ ଜନସାଧାରଣ ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ପ୍ରଣାମ। ଜୟ ଶ୍ରୀରାମ। ଯେକୌଣସି ପରିସ୍ଥିତିରେ ଧର୍ମକୁ ତ୍ୟାଗ କରନ୍ତୁ ନାହିଁ। ଭାବନା ଓ ସମ୍ପର୍କର ଊର୍ଦ୍ଧ୍ୱରେ ହେଉଛି ଆମ ଧର୍ମ। ସାମାନ୍ୟ ସଫଳତା ଆଶାରେ ମାନ ସମ୍ମାନକୁ ତ୍ୟାଗ କରନ୍ତୁ ନାହିଁ। ସଫଳତା ପାଇଁ ବିପରୀତ ପଥ ଅବଲମ୍ବନ କରନ୍ତୁ ନାହିଁ। ଯେଉଁମାନେ ସଫଳତାର ଆଶାରେ ବିପରୀତ ପଥ ଅବଲମ୍ବନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ଜୀବନରେ ଅସନ୍ତୋଷ ଭରି ରହିବ ଓ ଅସନ୍ତୋଷର ସହ ଜୀବନ ବିତେଇବେ। ତେଣୁ ସମସ୍ତଙ୍କ ଅନୁରୋଧ, ଧର୍ମର ମାର୍ଗ ଆପଣାନ୍ତୁ, ଈଶ୍ୱରଙ୍କ ମାର୍ଗ ଆପଣାନ୍ତୁ। ଏହି ଈଶ୍ୱରଙ୍କ ମାର୍ଗରେ ନିଜକୁ ପଥିକଟିଏ ସଜାନ୍ତୁ ଓ ଈଶ୍ୱରଙ୍କ ମାର୍ଗରେ ଆଗକୁ ବଢନ୍ତୁ। ଜୟ ଶ୍ରୀରାମ, ଜୟ ହିନ୍ଦୁ ମହାସଂଘ। ମୁଁ ଜୟଶ୍ରୀ ନାୟକ ଯୁବ ହିନ୍ଦୁ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦିକା। ସମସ୍ତ ଜନସାଧାରଣ ସମସ୍ତ ଭାଇ ଭଉଣୀ ମାନଙ୍କୁ ମୋର ପ୍ରଣାମ। ଜୟ ଶ୍ରୀରାମ। ଯେକୌଣସି ପରିସ୍ଥିତିରେ ଧର୍ମକୁ ତ୍ୟାଗ କରନ୍ତୁ ନାହିଁ। ଭାବନା ଓ ସମ୍ପର୍କର ଊର୍ଦ୍ଧ୍ୱରେ ହେଉଛି ଆମ ଧର୍ମ। ସାମାନ୍ୟ ସଫଳତା ଆଶାରେ ମାନ ସମ୍ମାନକୁ ତ୍ୟାଗ କରନ୍ତୁ ନାହିଁ। ସଫଳତା ପାଇଁ ବିପରୀତ ପଥ ଅବଲମ୍ବନ କରନ୍ତୁ ନାହିଁ। ଯେଉଁମାନେ ସଫଳତାର ଆଶାରେ ବିପରୀତ ପଥ ଅବଲମ୍ବନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ନିଜ ଜୀବନରେ ଅସନ୍ତୋଷ ଭରି ରହିବ ଓ ଅସନ୍ତୋଷର ସହ ଜୀବନ ବିତେଇବେ। ତେଣୁ ସମସ୍ତଙ୍କ ଅନୁରୋଧ, ଧର୍ମର ମାର୍ଗ ଆପଣାନ୍ତୁ, ଈଶ୍ୱରଙ୍କ ମାର୍ଗ ଆପଣାନ୍ତୁ। ଏହି ଈଶ୍ୱରଙ୍କ ମାର୍ଗରେ ନିଜକୁ ପଥିକଟିଏ ସଜାନ୍ତୁ ଓ ଈଶ୍ୱରଙ୍କ ମାର୍ଗରେ ଆଗକୁ ବଢନ୍ତୁ। ଜୟ ଶ୍ରୀରାମ, ଜୟ ହିନ୍ଦୁ ମହାସଂଘ। ମୁଁ ଜୟଶ୍ରୀ ନାୟକ